केते कहा को मनाइबे केते बेले विधायक तो केते बेले जिला सभापति दिनो कु दिनो शासक दल बीजेडी रे गोष्ठी कंदल तीव्र हेबार लागिछि। एहुछि केन्द्रापड़ा जिलार पौर निर्वाचन टिकेट बंटनर समस्यार कथा। या पूर्वरु आमे देखाइथिलु कि परिचणे बीजेडी कर्मी अब्दुल मजिद को टिकेट न मिलिपारु असंतोष प्रकाश करी विधायक शशिभूषण बेहरा तथा तांको पुओ सत्यप्रकाश बेहरांको विरोध रे विष ओकाळिथिले। अब्दुल को प्रार्थीपत्र प्रत्याहार परे हठात बीजेडी रो आउशणे कर्मी जिला सभापति उत्कल केशरी परिडा को घेरिथिले। एक्का ढंग रे निजर मनर असंतोष व्यक्त करिथिले। दल पाई 24 वर्ष काम करी निजर परिवार ओ स्त्री को मध्य अणदेखा करी आज काउंसिलर टिकेट पाई योग्य होई पारि नहते। तांको पाखरे पैसा नथिबारु तांको दलीय टिकेट दिया जाय नहि। जहां पाखरे पैसा अछि सेमाने दल पाई नुआ हेले भी तांको टिकेट दिया जाय छि बोली से अभिजोग करिछथि। ତାପରେ ଏ ଯେଉଁ ଘଟଣା ସବୁ ହେଇଛି ଏ ଘଟଣା ବିଷୟରେ ଆମେ ପ୍ରକୃତ କଥା କିଛି ଜାଣିନଥିଲୁ। ପରେ ବିଧାୟକ କହିଲେ ଯେ ଏଇଭଳି କିଛି ଅସାମାଜିକ ଯୁବକ ଯେ ଆମ ଗାଡ଼ିକୁ ଅଣ୍ଡାମାଡ଼ କରିଛନ୍ତି ଏବଂ ଚେୟାରମ୍ୟାନ୍କୁ ଅଟକାଇଛନ୍ତି। ଆମେ ଖବର ପାଇଲୁ ଟିକେ ତୁରନ୍ତ ଟିକେ ତାଙ୍କ ପାଖକୁ ଯାଉ। ତାପରେ ଆମେ ଆସିଲା ବେଳକୁ ଯେ ଖବର ପାଇଲୁ ଯେ ଚେୟାରମ୍ୟାନ୍ ଆସି ବର୍ତ୍ତମାନ ଅନଶନରେ ବସିଛନ୍ତି ଫାଣ୍ଡିରେ, ଆମେ ସେଇଠି ପହଞ୍ଚିଲୁ। ନିଶ୍ଚିତ ଭାବରେ ରାଜନୈତିକ ଷଡ଼ଯନ୍ତ୍ର ନେଇ କରାଯାଇଛି। ଯେହେତୁ ବିଧାୟକ ହେଉଛନ୍ତି ରାଜନଗରର ବିଧାୟକ, ସେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ବସିଛନ୍ତି। ଗୋ ବ୍ୟାକ୍ ମଧ୍ୟ ତାଙ୍କୁ କୁହାଯାଇଛି। ତୋ ଯୋଗୁଁ ମୋ ମା' ନିର୍ବାଚନରେ ହାରିଲା, ଆମର 1.5 କୋଟି ଟଙ୍କା ପାଣିରେ ପଡ଼ିଗଲା। ଏହା କହି ମୋତେ ମୋ ମୁଣ୍ଡରେ ବନ୍ଧୁକ ଲେଖିଲେ, ଲଗେଇ କହିଲେ ଆଜି ତୋତେ ଆମେ ସଫା କରିବୁ, ତୁ ଚେୟାରମ୍ୟାନ୍ ସିଟ୍କୁ ଯାଇପାରିବୁନୁ, ବାଇ ଇଲେକ୍ସନ୍ ହେବ ଏବଂ ମୋ ମା' ପୁଣି ସେ ଅଧ୍ୟକ୍ଷ ସିଟ୍ରେ ବସିବ। ଏହି ସମୟରେ ବିଧାୟକ ମୋର ବନ୍ଧୁ ଆସି ମୋତେ ଉଦ୍ଧାର କରିବାକୁ ଆସିବା ସମୟରେ ପେଣ୍ଠପାଳର କୈଳାଶ ସେଠୀଙ୍କ ପୁଅ ସୁକାନ୍ତ ସେଠୀ ଆଲିଆସ୍ ପୁପୁନା ବିଧାୟକଙ୍କୁ ଧମକ ଦେଇଥିଲା ଯେ ତଳା ତୁ ଯଦି ତାକୁ ଉଦ୍ଧାର କରିବୁ ତୋତେ ବି ଆମେ ମାରିଦେବୁ। ବଜାରର କିଛି ଲୋକ ହୋହାଲା ଶୁଣି ଦୌଡ଼ି ଆସିବା ଫଳରେ ବିଧାୟକଙ୍କୁ ଗାଡ଼ିରେ ବସି ବିଦା କରିଦେଇଥିଲେ। ମାତ୍ର ସେମାନେ ମୋତେ ସେ ଅସାମାଜିକ ଯୁବକଙ୍କ କବଳରୁ ଉଦ୍ଧାର କରିନଥିଲେ। ମୁଁ ବେକରେ ପଡ଼ିଥିବା ଗୋଟେ ସୁନା ଚେନ୍କୁ ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ସାନ ପୁଅ ଜନ୍ ଛିଡ଼େଇ ନେଇଗଲା। କିଛି ବନ୍ଧୁ ମୋର ସେ ଧୋଇଆ ଅଞ୍ଚଳ ବନ୍ଧୁ ଆସି ସେଠି ପହଞ୍ଚିବା ଫଳରେ ମୁଁ ଉଦ୍ଧାର ହୋଇକି ସେଠି ଆସି ପହଞ୍ଚି 14 ପ୍ଲାଟ୍ ଫାଣ୍ଡିରେ ଏଫ୍ଆଇଆର୍ କରିଛି। ଆଉ ସେ ଅସାମାଜିକ ଯୁବକମାନେ ଗିରଫ ନହେଲା ପର୍ଯ୍ୟନ୍ତ ମୁଁ ଏଠି ଅନୁଷ୍ଠିତ ହୋଇଛି।